ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଭୁ ଶ୍ରୀ ହନୁମାନଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ହନୁମାନଙ୍କର ପୁତ୍ରଙ୍କ ନାମ ମକରଧ୍ୱଜ। ତାଙ୍କ ଗଦାର ନାମ କୌମୋଦଗୀ। ହନୁମାନଙ୍କର କେତେ ଭାଇ ଥିଲେ? ପାଞ୍ଚଟି ଭାଇ ଥିଲେ: ମତିମନ, ସ୍ତୁତିମନ, କେତୁମନ, ଗତିମନ, ଧୃତିମନ। ହନୁମାନ କାହାର ଅବତାର ଥିଲେ? ସ୍ୱୟଂ ମହାଦେବଙ୍କର। ହନୁମାନ କେଉଁ ପର୍ବତ ଉଠେଇଥିଲେ? ଦ୍ରୋଣାଗିରି ପର୍ବତ। ହନୁମାନଙ୍କର ମୁଖ୍ୟ ପର୍ବ ହନୁମାନ ଜନ୍ମୋତ୍ସବ। ଗଦା କିଏ ଦେଇଥିଲେ ହନୁମାନଙ୍କୁ? ଧନକୁବେର। ପଞ୍ଚମୁଖୀ ଅବତାରରେ କେଉଁ କେଉଁ ମୁଖ ଥାଏ? ଗରୁଡ଼, ନରସିଂହ, ବରାହ, ହୟଗ୍ରୀବ, ସ୍ୱୟଂ ଭନାର ମୁଖ। କଳିଯୁଗରେ ହନୁମାନ କେଉଁଠି ରହନ୍ତି? ଗନ୍ଧମାର୍ଦ୍ଦନ ପର୍ବତରେ। ହନୁମାନଙ୍କର ନଅଟି ବିଦ୍ୟାର ନାମ କ'ଣ ଥିଲା? ବ୍ୟାକରଣ, ଜ୍ୟୋତିଷ, ଧର୍ମଶାସ୍ତ୍ର, କାଲଜ୍ଞାନ, ରାଜନୀତି, ଯୋଗ, ତର୍କଶାସ୍ତ୍ର, ଆୟୁର୍ବେଦ, କାଲାସଙ୍ଗୀ। ଏବେ ଆପଣ କମେଣ୍ଟରେ କୁହନ୍ତୁ, ହନୁମାନଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଏବଂ ଏହିପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟର ବିଷୟରେ ଜାଣିବା ପାଇଁ ଇଷ୍ଟପ୍ରେମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ବଜରଙ୍ଗବଲି। ଜୟ ଶ୍ରୀରାମ।